ଦେଖନ୍ତୁ, ଆମର ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟା ଗୁଲାବ ଯାହା ବର୍ତ୍ତମାନ ତା'ର ସ୍ଥିତି ରହୁଛି, ଲାଷ୍ଟ ଯେଉଁ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ଯେଉଁଟା ରହିଛି 10 କିଲୋମିଟର ବେଗରେ ଗତି କରୁଛି ଏବଂ ପଶ୍ଚିମ ଦିଗରେ ଏହା ଗତି କରୁଛି। ତା ଛଡ଼ା ଏହାର ଯେଉଁ ବର୍ତ୍ତମାନ ଦୂରତା ରହୁଛି ଗୋପାଳପୁର ଠାରୁ ପାଖାପାଖି 270 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହୁଛି ଏବଂ ଆମର କଳିଙ୍ଗପାଟନମ୍ ଠାରୁ ପାଖାପାଖି 330 କିଲୋମିଟର ଦୂରରେ ରହୁଛି। ଯାହା ଅନୁମାନ କରାଯାଉଛି ଏହା ଆଜି ମଧ୍ୟରାତ୍ରିରେ ପାଖାପାଖି ଆମେ ଯଦି କହିବା 9ଟାରୁ ପରଠାରୁ ଆପଣଙ୍କର ଏଇ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପ୍ରକ୍ରିୟା ବା ଯେଉଁ ଉପକୂଳ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଏହା ଗୋଟିଏ ସାମୁଦ୍ରିକ ଝଡ଼ ହିସାବରେ ଲ୍ୟାଣ୍ଡଫଲ୍ କରିବା ସମୟରେ ସାମୁଦ୍ରିକ ଝଡ଼ ଭାବରେ ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ସେହି ସମୟରେ 75ରୁ 85, ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁଟାକି ବର୍ତ୍ତମାନ ଯେଉଁ ତା'ର ସ୍ଥିତି ରହୁଛି ସମୁଦ୍ର ମଧ୍ୟରେ, ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଗତକାଲି ଯେଉଁ ଆମର ୱାର୍ନିଂ ଜାରି କରାଯାଇଥିଲା ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ନିଂ ଜାରି କରାଯାଇଥିଲା, ସେଇଟା ଆଜି ମଧ୍ୟ ବଳବତ୍ତର ଅଛି, ଯେଉଁଟାକି ଆମର ବର୍ଷା ପାଇଁ 1ରୁ 2 ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ଆଉ କିଛି କିଛି ସ୍ଥାନରେ ଆମର 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ପବନର ବେଗ ଯେଉଁଟା ରହିଥିଲା ଗତକାଲି, ଆମର ଆଜି ମଧ୍ୟ ବଳବତ୍ତର ରହିବ, କିନ୍ତୁ ଡେ 2ରେ ଯେହେତୁ ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରୋସେସ୍ ଟିକିଏ ବିଳମ୍ବ ହେଉଛି, ଡେ 2ରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 40ରୁ 50 କିଲୋମିଟର ବେଗରେ ପବନ ରହିବ। ତା ଛଡ଼ା ଆପଣଙ୍କର ଯେଉଁଟାକି ବର୍ତ୍ତମାନ ଯେଉଁ ଗତକାଲିର ସୂଚନା ଥିଲା, ଆମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ସବୁଠାରୁ ଅଧିକ ପ୍ରଭାବିତ ଭାବେ ଗଞ୍ଜାମ ଆଉ ଗଜପତି, ସେଟା ବି ବଳବତ୍ତର ଅଛି, ଯେଉଁଟାକି ପବନ ରହିବ 75ରୁ 85, ଝଟକା ପବନ ରହିବା ସମ୍ଭାବନା ଅଛି 95 କିଲୋମିଟର ପର୍ଯ୍ୟନ୍ତ। ଆମର ପୁରୀ ଏବଂ ଖୋର୍ଦ୍ଧାରେ ଯେଉଁ ଆମର ରହୁଛି ଦକ୍ଷିଣ ଓଡ଼ିଶାର 2ଟି ଉପକୂଳବର୍ତ୍ତୀ ଜିଲ୍ଲା, ତା ଛଡ଼ା ଆଭ୍ୟନ୍ତରୀଣରେ ଆମର ରହୁଛି କୋରାପୁଟ ଏବଂ ରାୟଗଡ଼ା, ଏଇ 4ଟି ଜିଲ୍ଲାରେ ପବନ ବିଭାଗ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ 55ରୁ 65, ଝଟକା ପବନ 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ତା ଛଡ଼ା ନବରଙ୍ଗପୁର ମାଲକାନଗିରି ଏବଂ ଆମର ଯେଉଁଟା ରହୁଛି କି ନୂଆପଡ଼ା ବଲାଙ୍ଗୀର କଳାହାଣ୍ଡି କନ୍ଧମାଳ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପବନ ଆପଣଙ୍କର ଯେଉଁଟା ରହିବ 40ରୁ 50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଓଡ଼ିଶାର ଯେଉଁ ବାକି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ଉପକୂଳବର୍ତ୍ତୀ ତା'ର ଯେଉଁ କୋଷ୍ଟ ଲାଇନ୍ ଏରିଆରେ ପାଖାପାଖି ପବନ 40ରୁ 50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ପରେ ଏହା ଧୀରେ ଧୀରେ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। 12 ଘଣ୍ଟା ପର୍ଯ୍ୟନ୍ତ ଏହା ଗୋଟିଏ ଡିପ୍ରେସନ୍ର ଅବପାତ ଭାବେ ରହିବ ଯାହା ଅନୁମାନ କରାଯାଉଛି। ଆସନ୍ତାକାଲି ମଧ୍ୟ ଆମର ଯେଉଁଟାକି କୋରାପୁଟ ମାଲକାନଗିରି ନବରଙ୍ଗପୁର ଏହି 3 ଜିଲ୍ଲାକୁ 1ରୁ 2 ସ୍ଥାନରେ ଆମର ପ୍ରବଳ ବର୍ଷା ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ୱାର୍ନିଂ ଜାରି କରାଯାଇଛି। ତା ଛଡ଼ା ପର୍ଟିକୁଲାର୍ଲି ଭୁବନେଶ୍ୱର ପାଇଁ ମଧ୍ୟ ଆମର ଆଜି ଖାସ କରିକି ମଝିରେ ମଝିରେ ଆପଣଙ୍କର କ'ଣ ମାନେ ଇଣ୍ଟେନ୍ସ ସ୍ପେଲ୍ ରହିବାର ସମ୍ଭାବନା ରହୁଛି, ଯେଉଁଠି ଯେଉଁ ବର୍ଷାର ପରିମାଣ 2ରୁ 3 ସେଣ୍ଟିମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହୁଛି ଏବଂ ଦିନ ତମାମ ଆପଣଙ୍କର ମେଘୁଆ ପାଗ ରହିବ। ଏବଂ ତା ଛଡ଼ା ପବନର ବେଗ ଯେଉଁଟାକି କୁହାହେଉଥିଲା ଆପଣଙ୍କର 45 କିଲୋମିଟର ପର୍ଯ୍ୟନ୍ତ 45ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଦେଖନ୍ତୁ, ଅଲରେଡ଼ି ବର୍ଷା ଆରମ୍ଭ ହୋଇସାରିଲାଣି, ଆମର ଯେଉଁ ଯାହାକୁ ଦିଆହେଇଥିଲା ଯାହା ସୂଚନା ଆପଣ ପାଖାପାଖି ଗତକାଲିଠାରୁ ବର୍ଷା ଆରମ୍ଭ ହୋଇସାରିଛି। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଉପକୂଳବର୍ତ୍ତୀ ସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ବର୍ତ୍ତମାନ ଲାଗି ରହିଛି। ଆମ ପାଖରେ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସବୁଠାରୁ ଅଧିକ ବର୍ଷା ଚାନ୍ଦବାଲିଠାରେ ପାଖାପାଖି 21 ମିଲିମିଟର ରେକର୍ଡ଼ କରାଯାଇଛି ଏବଂ ଆମର ଯାହା ଅନୁମାନ ଅଛି ଆପଣଙ୍କର ଏଇ ଯେଉଁ ବର୍ଷାର ପ୍ରଭାବ ଆପଣଙ୍କର ଏଣ୍ଟାୟର କୋଷ୍ଟ ଲାଇନ୍ରେ ରହିବ, ଯେଉଁ କାରଣ ଯେଉଁ ସାମୁଦ୍ରିକ ଝଡ଼ଟି ରହୁଛି ତା'ର ଯେଉଁ ଆଉଟର୍ ବ୍ୟାଣ୍ଡ ରହୁଛି ସେଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ଅଛି, ଯେଉଁଠିକି ବର୍ଷାର ପ୍ରଭାବ ରହିବ। ପବନ ଯେଉଁଟାକି ପୁରା କୋଷ୍ଟ ଲାଇନ୍କୁ ରହୁଛି ସେଠି ଆପଣଙ୍କର 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା। ଦେଖନ୍ତୁ, ଯାହା ସୂଚନା ଦିଆଯାଇଛି ପୂର୍ବରୁ ବି ଦେଇ ଆସୁଛୁ ଆମେ, ଯେଉଁଟାକି ଗତକାଲି ବି ଦିଆଯାଇଥିଲା, ଯେଉଁଟା ଯେହେତୁ ଏଇଟା ସାମୁଦ୍ରିକ ଝଡ଼ ଏବଂ ଲ୍ୟାଣ୍ଡଫଲ୍ ଯେଉଁ ରହୁଛି ଆମର ସମ୍ଭାବନା ରହୁଛି ଗୋପାଳପୁର କଳିଙ୍ଗପାଟନମ୍ ମଧ୍ୟରେ, ଯେତେବେଳେ ଆପଣଙ୍କୁ ଗୋଟେ ସିଷ୍ଟମ୍ ଲ୍ୟାଣ୍ଡଫଲ୍ କରୁଛି ତା'ର ଉତ୍ତର ଭାଗରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ସେଥିରେ ଅଧିକ ପବନ ହେବାର ସମ୍ଭାବନା ରହୁଛି।